Hello students, welcome to my YouTube channel. ଆଜି ଆମ୍ଭେମାନେ ବେଲ ଓସ୍ତ ଓ ବଟବୃକ୍ଷ ଗଳ୍ପଟିର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ 1, ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଗଳ୍ପଟି ନବରବି ପତ୍ରିକାରେ, ପଞ୍ଚମ ବର୍ଷ ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରଶ୍ନ 2, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ସକାଳ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। ପ୍ରଶ୍ନ 3, ପଛ ବସ୍ ଧରି ଯାଇ କେଉଁଠି ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ? ପଛ ବସ୍ ଧରି ଯାଇ ଫୁଲନଖରାଠାରେ ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ। ପ୍ରଶ୍ନ 4, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ବୈଶାଖ ମାସରେ ସକାଳ 8ଟା ବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ। ପ୍ରଶ୍ନ 5, 11ଟା ବେଳକୁ ଚାରିଆଡ଼େ କ'ଣ ଜଳିଲା ପରି ଜଣାଯାଉଛି? 11ଟା ବେଳକୁ ଚାରିଆଡ଼ ନିଆଁ ଜଳିଲା ପରି ଜଣାଯାଉଛି। ପ୍ରଶ୍ନ 6, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। ପ୍ରଶ୍ନ 7, ବାଉଁଶ ପାଛିଆରେ କ'ଣ ଥିଲା? ବାଉଁଶ ପାଛିଆରେ ସକାଳୁ ହୋଇଥିବା ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ଥିଲା। ପ୍ରଶ୍ନ 8, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଖୋଲା ଡେକ୍ଚିରେ 4 6ଟି ରସଗୋଲା ଥିଲା। ପ୍ରଶ୍ନ 9, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ହରିଗୁଡ଼ିଆ ଖଣ୍ଡିଏ ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା। ପ୍ରଶ୍ନ 10, ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଶୋଇଥିଲା। ପ୍ରଶ୍ନ 11, ନଟବର ବାବୁ କାହାକୁ ପାଣି ପିଇବାକୁ ମାଗିଲେ? ନଟବର ବାବୁ ବାସନ ଧୁଆ ଟୋକାକୁ ପାଣି ପିଇବାକୁ ମାଗିଲେ। ପ୍ରଶ୍ନ 12, ନଟବର ବାବୁଙ୍କୁ କିଏ ମଣିଷ କରିଛି? ନଟବର ବାବୁଙ୍କ ବୋଉ ନଟବର ବାବୁଙ୍କୁ ମଣିଷ କରିଛି। ପ୍ରଶ୍ନ 13, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି। ପ୍ରଶ୍ନ 14, ବଡ଼ ପୁଅ ବି.ଏ. ପଢ଼ୁ ପଢ଼ୁ କ'ଣ ହୋଇଗଲା? ବଡ଼ ପୁଅ ବି.ଏ. ପଢ଼ୁ ପଢ଼ୁ ହିପି ହୋଇଗଲା। ପ୍ରଶ୍ନ 15, ମୋତେ ଯେତେ ମାଠିବୁ ମାଠ କାହା ବିଷୟରେ କୁହାଯାଇଛି? ମୋତେ ଯେତେ ମାଠିବୁ ମାଠ ସାନ ଝିଅ ବିଷୟରେ କୁହାଯାଇଛି। ପ୍ରଶ୍ନ 16, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳଗଛ ଛିଡ଼ା ହୋଇଛି? ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20 25ଟା ତାଳଗଛ ଠିଆ ହୋଇଛି। ପ୍ରଶ୍ନ 17, ବେଲବଣ ମଝିରେ କେଉଁ ମନ୍ଦିର ଅଛି? ବେଲବଣ ମଝିରେ ଶିବ ମନ୍ଦିର ଅଛି। ପ୍ରଶ୍ନ 18, ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ବାଉଁଶ ବାଡ଼ି ଶେଷରେ ମନ୍ଦିର ଅଛି। ପ୍ରଶ୍ନ 19, ମନ୍ଦିର ଆଗରେ କାହା ଘର? ମନ୍ଦିର ଆଗରେ ମଧୁ ତିଆଡ଼ିର ଘର। ପ୍ରଶ୍ନ 20, ମନ୍ଦିରର ପୂଜକ କିଏ? ମନ୍ଦିରର ପୂଜକ ମଧୁ ତିଆଡ଼ି। ପ୍ରଶ୍ନ 21, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ମଧୁ ତିଆଡ଼ିଏ ବଉଳ ଗଛ ଛାଇରେ ଭାଗବତ ପଢ଼ୁଥିଲେ। ପ୍ରଶ୍ନ 22, ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ପ୍ରକାଣ୍ଡ ବରଗଛ ମଦନପୁର ଓ ତାଙ୍କ ମୌଜାର ସୀମା ଚିହ୍ନଟ କରୁଛି। ପ୍ରଶ୍ନ 23, ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା? ବରଗଛ କୋରଡ଼ରେ ବେଲଗଛ ଓ ଓସ୍ତ ଗଛ ଉଠିଥିଲା। ପ୍ରଶ୍ନ 24, ବରଗଛର ପ୍ରତୀକ କିଏ? ନଟବର ବାବୁଙ୍କ ବୋଉ ବରଗଛର ପ୍ରତୀକ। ପ୍ରଶ୍ନ 25, ନଟବର ବାବୁ କେଉଁ ଗଛର ପ୍ରତୀକ? ନଟବର ବାବୁ ବେଲଗଛର ପ୍ରତୀକ।